ଡିଜିଟାଲ ଇଣ୍ଡିଆରେ ନିଜକୁ ସାମିଲ କରିଛି ହ୍ୱାଟ୍ସଆପ୍। ଭାରତରେ ଆରମ୍ଭ ହୋଇଛି ହ୍ୱାଟ୍ସଆପ୍ ୟୁପିଆଇ ଆଧାରିତ ପେମେଣ୍ଟ ସର୍ଭିସ। ଫେସବୁକ୍ ଅଧୀନରେ ପରିଚାଳିତ ଏହି ଲୋକପ୍ରିୟ ଆପ୍କୁ ମିଳିଛି ଏନ୍ପିସିଆଇର ଅନୁମତି, ଏଣିକି ଭାରତୀୟ ୟୁଜର୍ସ ହ୍ୱାଟ୍ସଆପ୍ ଜରିଆରେ କରିପାରିବେ ଆର୍ଥିକ କାରବାର। 2018ରୁ ପରୀକ୍ଷାମୂଳକ ଭାବରେ ହ୍ୱାଟ୍ସଆପ୍ ଆରମ୍ଭ କରିଥିଲା ୟୁପିଆଇ ପେମେଣ୍ଟ ସର୍ଭିସ। ଭାରତରେ ହ୍ୱାଟ୍ସଆପ୍ ୟୁଜରଙ୍କ ସଂଖ୍ୟା ରହିଛି ପ୍ରାୟ 40 କୋଟି। କେବଳ ମେସେଜ୍ ନୁହେଁ, ଏଣିକି ଆପଣ ଟଙ୍କା ଦିଆନିଆ ବି କରିପାରିବେ ହ୍ୱାଟ୍ସଆପ୍ରେ। ଠିକ୍ ଫୋନ୍ ପେ, ଗୁଗୁଲ୍ ପେ, ପେଟିଏମ୍ ଭଳି ଅତି ସହଜରେ ହ୍ୱାଟ୍ସଆପ୍ ମାଧ୍ୟମରେ ହୋଇପାରିବ ଆର୍ଥିକ ଦେଣନେଣ। ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ଠାରୁ ସବୁଜ ସଙ୍କେତ ପାଇବା ପରେ ଭାରତରେ ତାର ନିଜସ୍ୱ ୟୁପିଆଇ ଆଧାରିତ ପେମେଣ୍ଟ ସର୍ଭିସ୍ ଆରମ୍ଭ କରିଛି ବୋଲି ସୂଚନା ଦେଇଛି ହ୍ୱାଟ୍ସଆପ୍। ଗୁରୁବାର ଦିନ ଭାରତରେ ୟୁପିଆଇର ସର୍ବୋଚ୍ଚ ନିୟାମକ ସଂସ୍ଥା ଏନ୍ସିପିଆର୍ ହ୍ୱାଟ୍ସଆପ୍କୁ ଅନୁମତି ଦେବା ପରେ ଶୁକ୍ରବାର ଦିନ ଏ ବିଷୟରେ କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ଲୋକପ୍ରିୟ ସୋସିଆଲ୍ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଅଧୀନରେ ଥିବା ହ୍ୱାଟ୍ସଆପ୍ 2018ରୁ ଏଥିପାଇଁ ଆବେଦନ କରିଥିଲେ ବି ବିଭିନ୍ନ କାରଣରୁ ଅନୁମତି ମିଳିପାରିନଥିଲା। ତେବେ ମାତ୍ର 10 ଲକ୍ଷ ୟୁଜର୍ସଙ୍କୁ ନେଇ ପରୀକ୍ଷାମୂଳକ ଭାବରେ ହ୍ୱାଟ୍ସଆପ୍ ଆରମ୍ଭ କରିଥିଲା ୟୁପିଆଇ ପେମେଣ୍ଟ ସର୍ଭିସ୍। ଏବେ ଅନୁମତି ମିଳିବା ପରେ ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ ହୋଇଥିବା 2 କୋଟି ୟୁଜର୍ସଙ୍କୁ ଏହି ସେବା ବ୍ୟବହାର କରିବାକୁ ଅନୁମତି ମିଳିବ। ପରେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ ହ୍ୱାଟ୍ସଆପ୍ର ୟୁପିଆଇ ସେବା। ହ୍ୱାଟ୍ସଆପ୍ ପାଇଁ ଭାରତ ହେଉଛି ଏକ ବଡ଼ ବଜାର। ଏବେ ପ୍ରାୟ 40 କୋଟି ୟୁଜର୍ସ ଏହି ଆପ୍କୁ ବ୍ୟବହାର କରୁଛନ୍ତି। ତେବେ ପୂର୍ବରୁ ନିଜର ୟୁପିଆଇ ପେମେଣ୍ଟ ସର୍ଭିସ୍ ଆରମ୍ଭ କରିଥିବା ଗୁଗୁଲ୍ ପେ, ଫୋନ୍ ପେ, ଆମାଜନ୍ ପେ ଏବଂ ପେଟିଏମ୍ ଭଳି ସଂସ୍ଥାର ସେବା ସହିତ କଡ଼ା ଟକ୍କର ଦେବ ହ୍ୱାଟ୍ସଆପ୍। ଏଥିରେ ୟୁଜର୍ସଙ୍କ ସୁରକ୍ଷା ପାଇଁ ଅନେକ ପ୍ରକାର ନୂଆ ନୂଆ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଭାରତର ଜନସାଧାରଣ ତଥା କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଫଳପ୍ରଦ ହେବ ବୋଲି କହିଛନ୍ତି ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।